ଗୋଟେ ବସ୍ତୁ ଜଳିବା ପାଇଁ କ'ଣ ସବୁ ଦରକାର କରିଥାଏ? ଗୋଟିଏ ବସ୍ତୁ ପ୍ରଥମେ ଜଳିବା ପାଇଁ ସେ ଗୋଟିଏ ନିଜେ ଦାହ୍ୟ ପଦାର୍ଥ ହୋଇଥିବା ଦରକାର, ମାନେ ସେ ଜଳିବା ଉପଯୋଗୀ ହୋଇଥିବା ଦରକାର। ଆଉ ଦ୍ୱିତୀୟରେ ତା ସହିତ ଦରକାର ଗୋଟିଏ ସହାୟକ ପଦାର୍ଥ, ଯେମିତି ଆମର ସହାୟକ ପଦାର୍ଥ ହିସାବରେ ସବୁବେଳେ କାର୍ଯ୍ୟ କରେ ଅମ୍ଳଜାନ। ତୃତୀୟରେ ବସ୍ତୁଟିର ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିବା ଦରକାର। ଏହି ତିନୋଟି ଜିନିଷ ଗୋଟିଏ ବସ୍ତୁକୁ ଜଳିବା ପାଇଁ ନିହାତି ଦରକାର। ଗୋଟିଏ ଦାହ୍ୟ ପଦାର୍ଥ ଓ ଅମ୍ଳଜାନ ଏହା ଜଳିବା ଲାଗି ସାହାଯ୍ୟ କରେ, ଏହା ତ ବୁଝା ପଡ଼ିଲା, କିନ୍ତୁ ପ୍ରଜ୍ୱଳନ ତାପମାତ୍ରାଟି କ'ଣ ଏହା ବୁଝା ପଡ଼ିଲାନି। ଦେଖନ୍ତୁ, ଆପଣମାନଙ୍କ ମନରେ ମଧ୍ୟ ଏହି ପ୍ରଜ୍ୱଳନ ତାପମାତ୍ରାକୁ ନେଇ ଡାଉଟ୍ ଥିବ, ସେଥିପାଇଁ ଚାଲନ୍ତୁ ଗୋଟିଏ ସୁନ୍ଦର ପରୀକ୍ଷାଟିଏ କରିବା। କିନ୍ତୁ ତା ପୂର୍ବରୁ ଆମର ଚ୍ୟାନେଲକୁ ଲର୍ନ ୱିଥ୍ ଭବେଶକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ପରୀକ୍ଷାଟି ଆରମ୍ଭ କରିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ମୋ ହାତରେ ଏବେ ଗୋଟିଏ କାଗଜ ଅଛି। ଏହି କାଗଜ ଆମ ପାଇଁ ଗୋଟିଏ ଦାହ୍ୟ ପଦାର୍ଥ ଏବଂ ଆମର ସହାୟକ ପଦାର୍ଥ ହିସାବରେ କାମ କରିବ ଆମ ପରିବେଶରେ ଥିବା, ଆମ ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍। ଏବଂ ଏହି କାଗଜକୁ ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚାଇବା ପାଇଁ ଆମେ ୟୁଜ୍ କରିବା ଏହି ଲାଇଟରକୁ, ତାର ତାପ, ଏହି କାଗଜକୁ ତାପ ପ୍ରୟୋଗ କରିବା ପାଇଁ। ଦେଖନ୍ତୁ, ଏଇ କାଗଜକୁ ଯେତିକାଳେ ମୁଁ ନିଆଁ ଲଗାଉଛି ତାହା ଜଳିବାକୁ ଲାଗିଲା, ବହୁତ ସହଜରେ ଜଳିଲା। ଦେଖନ୍ତୁ, ଆପଣମାନେ ଦେଖିଲେ କେମିତି କାଗଜଟି ସାଙ୍ଗେ ସାଙ୍ଗେ ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିବା କ୍ଷଣି ଜଳିଗଲା। ଏବେ ଆମ ପାଖରେ ଆଉ ଗୋଟିଏ କାଗଜ ଅଛି। ଏହି କାଗଜକୁ ଆମେ ଏଇ କାଚର ବୋତଲ ସହିତ ଆମେ ଭଲକି ଗୁଡ଼େଇ ଦେଇଛେ। ଏବେ ଏଇ କାଗଜରେ ମୁଁ ନିଆଁ ଲଗେଇବି। ଆପଣମାନେ ଦେଖିପାରିଲେ କେମିତି ଏହି କାଗଜକୁ ଆମେ ଏତେ ସମୟ ପର୍ଯ୍ୟନ୍ତ ଗରମ କଲେ କିନ୍ତୁ ଏହା ଜଳିଲା ନାହିଁ। ଏହାର କାରଣ ହେଲା କେବଳ ପ୍ରଜ୍ୱଳନ ତାପମାତ୍ରା। ସେଇ କାଗଜ ଅଛି, ସେଇ ଲାଇଟର, କିନ୍ତୁ ଏହା ଜଳିଲା ନାହିଁ। କାହିଁକି ଜଳିଲା ନାହିଁ? ଯେତେବେଳେ ଆମେ ଏଇ କାଗଜକୁ ଗରମ କଲେ ସବୁଯାକ ତାପ କିଏ ନେଇଗଲା? ଏହି କାଚ ଭିତରକୁ ଚାଲିଗଲା, ସେଥିପାଇଁ ଏହା ଜଳିଲା ନାହିଁ। ଯଦି ଆପଣ ଏହାକୁ ଛୁଇଁ ପାରିଥାନ୍ତେ, ଜାଣିପାରିଥାନ୍ତେ ଏହା କେତେ ଗରମ ଅଛି। ବହୁତ ଗରମ ଅଛି, ଧରି ହେଉନାହିଁ ଟୋଟାଲ ସେଇ ଅଂଶକୁ। ଯଦି ଆପଣମାନଙ୍କୁ ଏଇ ପରୀକ୍ଷାଟି ଭଲ ଲାଗିଥାଏ ତାହେଲେ ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ ତାହେଲେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଏକ୍ସପେରିମେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ପୁଣି ଥରେ ଆସିବି, ନିଶ୍ଚିତ ଆସିବି।